ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ବୀରବାଦ୍ୟ ଯେଉଁଟାକି ଢୋଲ ନିଶାନ ତାସା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ସ। ତ ଆଜି ଆମେ ଯାଉଛୁ ବଲାଙ୍ଗୀର, ଆମେ ବେଲେ ମୁଇଁ ମର୍ଦା ଆର୍ ମୋର ମାମୁଁ। ତ ଆମେ ବସ୍ନେ ଯିମା, ତ ଆପଣମାନଙ୍କେ ସବୁ ଅପଡ଼େଟ୍ ଦେବି। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡକେ ପହଞ୍ଚିଗଲୁ। ତ ବସ୍ ଷ୍ଟାଣ୍ଡକେ ଆମକେ ଆମର ବଡ଼ ମାମୁଁ ଛାଡ଼ବା ଲାଗି ଆସିଛନ୍। ତ ବଡ଼ ମାମୁଁକେ ଟିକେ ଦେଖ। ତ ଏବେ ବସ୍କେ ଆମେ ଅପେକ୍ଷା କରିଛୁ, ବସ୍ ଆସିଲେ ଆମେ ଜୁନାଗଡ଼ ଥ୍ରୁରୁ ବଲାଙ୍ଗୀର ଯିମା ଆରୁ। ତ ଫାଇନାଲି ବସ୍ ଆସିଗଲା, ଏବେ ଆମେ ବସ୍ ବସ୍ମା। ଫ୍ରେଣ୍ଡସ୍, ଫାଇନାଲି ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ତ ମୁଇଁ ମର୍ଦା ଆର୍ ମୋର ମାମୁଁ ତିନି ଲୋକ ଆସିଛୁ। ତ ଦେଖିପାରୁଥିବେ ଏଇଟା ବ୍ୟାକ୍ଗ୍ରାଉଣ୍ଡ। ତ ଆମେ ବ୍ୟାକ୍ କ୍ୟାମେରା ଅନ୍ କରିକିନା ମୁଇଁ ଆପଣମାନଙ୍କେ ବସ୍ ଷ୍ଟାଣ୍ଡର ଭ୍ୟୁ ଟିକେ ଦେଖଉଛେ। ବଲାଙ୍ଗୀର ବସ୍ ଷ୍ଟେସନ୍ର ଅବସ୍ଥା ନେଇଛି, ଗୋଟେ ନୂଆ ବସ୍ ଷ୍ଟେସନ୍ ତାର ଗୋଟେ ଲୁକ୍ କେତେ ବଢ଼ିଆ ଦେଖ। ଟାଇମ୍ କେତେ ହେଲା ମ୍ୟାମ୍? ତ ସେ କାମରେ ପହଞ୍ଚିଛୁ ପାଖାପାଖି ଆମେ, ତ 7 ଆଡ଼େ ବସ୍ ବସ୍ ଆରୁ ପର୍ସନାଲ୍ କାମ ଗୋଟେ ଅଛେ, ସରେକିନା ଯିମା। ତାର ପରେ ଫାଷ୍ଟ ତ ଟିଫିନ୍ କରିଦେମା, ତାର ପରେ ବାହାରମା ଆରୁ କାମ କାଜେ। ଫାଇନାଲି ଆମେ ବଲାଙ୍ଗୀରର ଗୋଟେ ଜାଗାରେ ଟିଫିନ୍ କରୁଛୁ। ପର୍ସନାଲ୍ କାମ ଗୋଟେ ଅଛେ, ତ ଆମେ ଏଇଟା ଅଟୋ ଗୋଟେ ଭଡ଼ା କନୁ ଆର୍ ଯାଉଛୁ। ତ ପର୍ସନାଲ୍ କାମ ସରିଲେ ଆପଣମାନଙ୍କେ ସବୁ ଅପଡ଼େଟ୍ ଦେବି। କିଛି କାମ ଗୋଟେ ଅଛେ, ସେଇଟା ସରିଲେ ଆପଣମାନଙ୍କେ ସବୁ ଅପଡ଼େଟ୍ ଦେଇଦେବେ। ଭିଡ଼ ଅଛି, କାମ ସରିଲା, ଏବେ ଖାନା ଲାଗି ହୋଟେଲ ଉଠିକି ଯିବା। ଟାଇମ୍ ହେଇଗଲା 2, ତ ଆମେ ଏବେ ଖାନା ଖାଇବା ଲାଗି ଗୋଟେ ଏଇଟା ହୋଟେଲ ଆସିଛୁ, ଲୋକାଲ ହୋଟେଲ। ତ ହୋଟେଲର ନାଁ ହେଉଛି ହୋଟେଲ ଅମ୍ବିକା, ଭେଜ୍ ନନ୍ଭେଜ୍ ଯେନକି ଆମେ ଖାନା ଖାଇମା। ତ ଆମେ ହୋଟେଲକେ ଯିଇକିନା ଆପଣମାନଙ୍କେ ଦେଖୁଛୁ କାଣା ଖାଇମୁ। ଏବେ ଟାଇମ୍ ହେଇଛି 2:40, ତ ଏବେ ଆମର ଖାନା ପିନା ଚାଲବା ଆରୁ। ଗୋଟେ ହୋଟେଲକେ ଆସିଛୁ, ଖାନା ଖୋଜି ଖୋଜି ବି ଅଥା ହେଇଗଲୁ ମାସେ। ଏବେ ଆମର ଖାନା ହେଉଛି ଚିକେନ୍, ଫାଇନାଲି ଗୋଟେ ଜାଗାରେ ଆମକୁ ମିଳିଛି। ତ ଦେଖମା ଆଗକେ ଚାଲ, ବ୍ୟାକ୍ କ୍ୟାମେରା ଅନ୍ କରିକରି ଆପଣମାନଙ୍କେ ଦେଖୁଛି। ଫାଇନାଲି ଇଆଡ଼େ ଭାତ ଡାଲି ଆଉ ଚିକେନ ଆସିଗଲା, ଆଉ ପିଆଜ ତାର ସଙ୍ଗେ ସଙ୍ଗେ ମିର୍ଚା। ଇଆଡ଼େ କାନୁଦାରଟା ବି ଆସିଲା ନା, ବାକି ମାମୁଟା ଟିକେ ନେଇ ଆସିବାର ଲେଟ୍ ହେଉଛି। ଫାଇନାଲି ମାମୁ ଖାନା ବି ଆସିଗଲା। ଯେନ୍ ଭଳିଆ ଖରା ଆରୁ ଯେନ୍ ହଇରାଣ ହେଇଛୁଁ, ବେଲେ ସାମାନ୍ୟ ହୋଟେଲ୍ ଗୋଟେ ଖୋଜିବା ଲାଗି ଆମକୁ କେତେ ପାଖାପାଖି 2 ଲାଗିଛି, 2 6-7 କିଲୋମିଟର ବୁଲି ବୁଲିକିନା। ରୋଡ଼୍ ଖାଲି ଖାଲି କେଜାଣି ନୂଆଖାଇ ଲାଗି ଖାଲି ଖାଲି ହେଇଛେ, ଯେ ଯାର ବାଟେ ପଳେଇଛନ୍ ସେଥିର୍ ଲାଗି ସେଇ କାଣା ଯେ ସବୁଦିନ ତ ଆମେ ନେଇ କହିପାରୁ, ବଟ୍ ଆଜିର୍ ଲାଗି ଆମେ ଯେନ୍ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିଛୁଁ, ପାଖାପାଖି ଆମେ 6-7 ହୋଟେଲ୍ ଗଲା ପରେ ଗୋଟେ ହୋଟେଲ୍ ପେଲୁ। ଟେଷ୍ଟ ବଢ଼ିଆ ଥିଲା। ତ ବଲାଙ୍ଗୀର ଆସିକରି ଯଦି ସେଲ୍ଫି ପଏଣ୍ଟ ବଲାଙ୍ଗୀର, ଆଇ ଲଭ୍ ବଲାଙ୍ଗୀର କେ ନେଇ ଆସିଲେ କିଛି ଭ୍ୟାଲୁ ନୁହଁ। ତ ଆମେ ଆଇ ଲଭ୍ ବଲାଙ୍ଗୀର ସେଲ୍ଫି ପଏଣ୍ଟକେ ଆସିଛୁ। ତ ଦେଖ ଇଆଡ଼େ ମର୍ଦାମାନେ ସେଲ୍ଫି ନେଉଛନ୍, ଆମେ ବି ସେଲ୍ଫି ନେମା। ତ ଇଆଡ଼େ ଦେଖ ଆମର ମାମୁଁ ଫଟୋ ସୁଟ୍ କରୁଛନ୍, ଆମଦା ସିଆଡ଼େ ବସିଛନ୍, ମଡ଼େଲ ହେଉଛି ଆମଦା, ସିଆଡ଼େ ଫଟୋ ସୁଟ୍ ଚାଲିଛି ଆଉ। ତ ଏଇଟା ଆମେ ବି ଫଟୋ ସୁଟ୍ ହେମା। ତ ଏଇଟା ଏବେ ଆମ ମାମୁଁ ହେଉଛେ ନେକ୍ସଟ ମଡ଼େଲ, କ୍ୟାମେରା ଧରିଛନ୍ ଆମଦା, କ୍ୟାମେରା ମାନେ କାଁଟା ମୋବାଇଲରେ ତ ଏକା ଫଟୋ ସୁଟ୍ ଚାଲିଛି ଆରୁ। ଏଇଟା ହେଉଛି ଲୋକେସନ୍, ଦେଖିପାରୁଥିବ ବ୍ୟୁଟିଫୁଲ୍ ଲୋକେସନ୍, ଏଇଟା ହେଉଛି ପୁରା କରେଣ୍ଟ ଲୋକେସନ୍। ଯିଏ ବି ଫଟୋ ହେବାକୁ ଚାହୁଁଛନ୍ କିମ୍ବା ସେଲ୍ଫି ନେବାକୁ ଚାହୁଁଛନ୍, ଏଇଟା ଗୋଟେ ବଢ଼ିଆ ଲୋକେସନ୍ ହେ, ଆପଣମାନେ ଆସିକରି ସେଲ୍ଫି କିମ୍ବା ଫଟୋ ହେଇପାରିବେ। ଆଇ ଲଭ୍ ବଲାଙ୍ଗୀର, ଯିଏ ଯଦି ବଲାଙ୍ଗୀରରେ ଆସିଛ ଫଟୋ ହେବାକୁ ଚାହୁଁଛନ୍, ବୋଲେ ଏଇ ଲୋକେସନ୍କେ ଆସିକରି ଫଟୋ ହେଇପାରିବେ।
तो इन यहाँ मोटा फोटो सुट चलु तो यहाँ देख मुझ फोटो होचे फोटो सर ले जीमा सुट सरी गला आई लव बोलांगीर लबे बोलांगीर बुला बुली सरला आरो देखमा आ केन केन जगह अछे बुला बुली कर दिकिना तो आई लव बोलांगीर पाके आ गोटे मोडिया लोकेशन अछे जिन्न कि आपन माने सब फोटो सुट ही परबे तो याडे गोटे ब्यूटीफुल लोकेशन एडा होचे निशान पश्चिम ओडिसार गोटे फेमस वीरवाद्य जिनटा ढोल निशान तासा सब याडे गोटे फेमस जगह जे फेमस जगह रे गोटे एटा लोकेशन बढ़ियाटा अछे बोलांगीर ना बहुत खरा तो देखो याडे हमर कानुदा ठंडा पिउचन लिंग मामू झाल ने पूरा भिजी गले ना तो एबे टाइम हिचे 3:30 तो बस टा हमर अच्छे 4 बजे तो 4 बजे बस बस मा तो इटा देखो बोलांगीर नुआ बस स्टैंड भीतर और व्यू तो फाइनली बस बस मु बस टा 4:15 ने छड़वा मानीपाटना तो जीवा मानीपाटना रु फिर से आड़े आउडे बस करू तो फाइनाली आम भवानीपाटना बस स्टाण के पहुँची गलु तो पहुँचवा के आमके बहुत लेट ही गला तो आम पूरा टायर्ड ही गलु ना तो आमर दा और आमर मामू भी फुल टायर्ड ही जैसे आमर दा और आमर मामू फुल टायर्ड ही गले ना आ नाइट नाइट पूरा व्यू देख पूरा सब आड़े लाइटिंग लाइटिंग पूरा जनगहली फुल ही जैसे दिन बोलिया टायर्ड ଏନ୍ତା ଲାଗିଗଲା ନା ଯେ ସତେକି ଭୁବନେଶ୍ୱର କଟକ ଗଲା ଭଳିଆ ଲାଗୁଛେ କି କାଣ କହୁଛ ହେଲେ 3 ଘଣ୍ଟା ଲାଗୁଛେ ଏକ୍ଚୁଲି ମେନ୍ ହେଲା ଆମର କାମ ଗୋଟେ ରହିଗଲା ସେ କାମରେ ଆମେ ବିଜି ରହିଗଲୁ ବୋଲିକିନା ଟାଇମ୍ ହେଇଗଲା ନାଇଁ ହେଲେ ତ ସନ୍ଧ୍ୟା 6 ବଜା ଭିତରେ ପହଞ୍ଚି ଯାଇଥିଲୁ ଯେ ଏନ ଭବାନୀ ପାଟଣା ଲେଟ୍ ହେଇଯାଇଛି ଆରୁ ଲଞ୍ଚ ଦିନ କରିକିନା ପଲାମା ଆରୁ ଡାଇରେକ୍ଟ ଘରକେ ଯାଇକିନା ରେଷ୍ଟ ନା ଭୁଲି ଦେବାଟା ନା तो फाइनाली आम कते बजे खेचलु 9 बजे घर के खेटलु तो इन आम ब्लॉग के एंड करमा जदि वीडियो भल लगला लाइक शेयर आउ चैनल के सब्सक्राइब करबे।